ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ଏ ଭିଡ଼ିଓରେ ବାଇବଲର ସାତଟି ପ୍ରଶ୍ନ ଉତ୍ତର ରହିଛି। ତ ଆସନ୍ତୁ, ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଜୋସେଫଙ୍କୁ କେତେ ବର୍ଷ ବୟସରେ ତାଙ୍କର ଭାଇମାନେ ବିକ୍ରୟ କରିଥିଲେ? ଜୋସେଫଙ୍କୁ କେତେ ବର୍ଷ ବୟସରେ ତାଙ୍କର ଭାଇମାନେ ବିକ୍ରୟ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, 21 ବର୍ଷ ବୟସରେ। ଅପସନ୍ ବି, 19 ବର୍ଷ ବୟସରେ। ଅପସନ୍ ସି, 18 ବର୍ଷ ବୟସରେ। ଅପସନ୍ ଡି, 17 ବର୍ଷ ବୟସରେ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି, 17 ବର୍ଷ ବୟସରେ ତାଙ୍କର ଭାଇମାନେ ଜୋସେଫଙ୍କୁ ବିକ୍ରୟ କରିଥିଲେ, ଯାହାକି ଲେଖାଯାଏ ଆଦି ପୁସ୍ତକ 37:2 ପଦ ମଧ୍ୟରେ। ଆଜିର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଦ୍ୱିତୀୟ ପ୍ରଶ୍ନ ହେଲା, ବାଇବେଲରେ କେଉଁ ସ୍ତ୍ରୀ ପ୍ରଥମେ ଇସ୍ରାଏଲର ବିଚାର କରିଥିଲେ? ବାଇବଲରେ କେଉଁ ସ୍ତ୍ରୀ ପ୍ରଥମେ ଇସ୍ରାଏଲର ବିଚାର କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ହାନା। ଅପସନ୍ ବି, ଦବୋରା। ଅପସନ୍ ସି, ହୁଲଦା। ଅପସନ୍ ଡି, ଇସେବେଲ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି, ଦବୋରା। ଇସ୍ରାଏଲର ପ୍ରଥମ ସ୍ତ୍ରୀ ଥିଲେ, ଯିଏକି ଇସ୍ରାଏଲର ବିଚାର କରିଥିଲେ, ଯାହା ଲେଖାଯାଏ ବିଚାରକର୍ତ୍ତା 4 ପର୍ବ 5 ପଦ ମଧ୍ୟରେ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଆଜିର ତୃତୀୟ ପ୍ରଶ୍ନ ହେଲା, ସାମସନ୍ କେଉଁ ଗୋଷ୍ଠୀର ଲୋକ ଥିଲେ? ସାମସନ୍ କେଉଁ ଗୋଷ୍ଠୀର ଲୋକ ଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ଲେବି। ଅପସନ୍ ବି, ଜିହୁଦା। ଅପସନ୍ ସି, ଦାନ। ଅପସନ୍ ଡି, ବେନ୍ୟାମିନ୍। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି, ସାମସନ୍ ଦାନ ଗୋଷ୍ଠୀର ଲୋକ ଥିଲେ, ଯାହାକି ବିଚାରକର୍ତ୍ତା 13 ପର୍ବ 14 ପଦ ମଧ୍ୟରେ ଲେଖାଯାଏ। ଆସନ୍ତୁ, ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଆଜିର ଚତୁର୍ଥ ପ୍ରଶ୍ନ ହେଲା, ବାଇବଲରେ ପ୍ରଥମେ କିଏ କାନ୍ଦିଛନ୍ତି? ବାଇବଲରେ ପ୍ରଥମେ କିଏ କାନ୍ଦିଛନ୍ତି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ମୋଶା। ଅପସନ୍ ବି, ମରିୟମ। ଅପସନ୍ ସି, ହାଗାର। ଅପସନ୍ ଡି, ହବା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି, ହାଗାର ପ୍ରଥମେ କାନ୍ଦିଛନ୍ତି, ଯାହା ଲେଖାଯାଏ ଆଦି ପୁସ୍ତକ 21 ପର୍ବ 15 ପଦ ଆଉ 16 ପଦ ମଧ୍ୟରେ। ଆସନ୍ତୁ, ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପଞ୍ଚମ ପ୍ରଶ୍ନ ହେଲା, ବାଇବଲରେ ପ୍ରଥମେ କେଉଁ ରାଜାର ନାମ ଲେଖା ହେଇଛି? ବାଇବଲରେ ପ୍ରଥମେ କେଉଁ ରାଜାର ନାମ ଲେଖା ହୋଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ଅବିମେଲକ। ଅପସନ୍ ବି, ନିମ୍ରୋଦ। ଅପସନ୍ ସି, ସାଉଲ। ଅପସନ୍ ଡି, ଦାଉଦ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି ନିମ୍ରଦ, ଯାହାକି ଆଦି ପୁସ୍ତକ 10 ପର୍ବ 8 ପଦରୁ 10 ପଦ ମଧ୍ୟରେ ଲେଖାଯାଏ। ବାଇବଲରେ ପ୍ରଥମେ କିଏ ପ୍ରଶ୍ନ ପଚାରିଛନ୍ତି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ହବା, ଅପସନ୍ ବି ଆଦମ, ଅପସନ୍ ସି ସର୍ପ, ଅପସନ୍ ଡି କଇନ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ସର୍ପ, ଯାହାକି ଆଦି ପୁସ୍ତକ 3 ପର୍ବ 1 ପଦ ମଧ୍ୟରେ ଲେଖାଯାଏ। ଆଜିର ଶେଷ ପ୍ରଶ୍ନ ହେଲା, ବାଇବେଲର ପ୍ରଥମ ପ୍ରଶ୍ନ କ'ଣ ଅଟେ? ବାଇବେଲର ପ୍ରଥମ ପ୍ରଶ୍ନ କ'ଣ ଅଟେ? ଏଠାରେ ଆପଣଙ୍କର ଚାର ଅପସନ୍ ଏ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି, ଅପସନ୍ ବି ତାହା କି ତୁମେ ଖାଇଅଛ, ଅପସନ୍ ସି ତୁମେ କେଉଁଠାରେ, ଅପସନ୍ ଡି ଏ କି କଲ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି, ଯାହାକି ଲେଖାଯାଏ ଆଦି ପୁସ୍ତକ 3 ପର୍ବ 1 ପଦ ମଧ୍ୟରେ। Thank you for watching this video.